ଆଲୋ ନାଳୁ ମାଇକିନା କିଲୋ ହଉ ହଉ ଭଲ ଭଲ ସୁନ୍ଦରିଆ ବୋଉଟା କେମିତି କାଳିଆ ଭୁଆଁଟା ମିଳିଗଲା ବା। ମୁଁ କଣ କରିବି ଘରେ ଯୋଉଠି ଠିକ କଲେ ଆଉ। ହଁ କୋଉଠି ଚାଲୁନାହାନ୍ତି ଘର ଭିତରେ ବସିବେ ମୁଁ ଟିକେ ଚା ବନେଇଦେବି ପିଇଦେବି। ତୋ ଘରକୁ ଯିବି ଆଲୋ ତୋ ଘରକୁ ଯାଇକି 2 ମିନିଟ ବସିଥିବି କି ନାଇଁ ତୋ ଶାଶୁ ଯୋଉ ଭଳିଆ କଳି କାଣ୍ଡି ଲୋକ ମୁଁ ଘରୁ ବାହାରୁ ତୋ ସହିତ କଳି କଜିଆ ଲଗେଇବ। ତୁ କଣ ତୋ ଶାଶୁ କଥା ଜାଣିନୁ? କଣ ହେଇଛି କି? ଆଲୋ ତୁ ତୋ ବୋପାହାରୁ କଣ ଶିଖିକି ଆଇଛୁ? ସବୁ କିଛି ରୋଷେଇ ବାସ ସବୁ କିଛି। ଆଲୋ ସେଇଗୁଡା ଶିଖିଲେ କଣ ହବ? ସେଇଗୁଡା ସବୁ ଚୁଲିକି ଯାଉ। କଳି କଜିଆ ଶିଖିଛୁଟି? ନାଇଁ କଳି କଜିଆ ଶିଖିକି ଆସିନୁ? ହଉ ଶୁଣି ମୁଁ କଣ କହୁଛି ତୋ ଶାଶୁ ଆଉ ତୋ ନଣନ୍ଦ ଜବର କଳି କାଣ୍ଡି ଦେଶ ବାହାର କଳି କାଣ୍ଡି ସେମାନେ ହେଲା ତାଙ୍କଠୁ ଟିକେ ଦୂରେଇକି ରହୁଥିବୁ। ଆଉ ଶୁଣ ମୁଁ କଣ କହୁଛି କାଲିଠୁ ମୁଁ ଅଧଘଣ୍ଟା ଲେଖା ଡେଲି ଆସିକି ତତେ କଳି କଜିଆ ଟ୍ରେନିଂ ଦେଇକି ଯିବି ତାପରେ ତୁ ସେମାନଙ୍କ ସହିତ କଳି କଜିଆ କରିକି ଘରେ ଛାଡିବୁ।